ବୟସର ବୋଝଠାରୁ ବଳିଯାଇଛି ସଂସାରର ବୋଝ। ପରିବାର ପ୍ରତିପୋଷଣ ପାଇଁ ପରିଣତ ବୟସରେ ଗାଁକୁ ଗାଁ ବୁଲି ବ୍ୟବସାୟ କରୁଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପ୍ରହରାଜପୁର ଗାଁର ବୃଦ୍ଧ ଦମ୍ପତି ପ୍ରେମଲତା ଗୁରୁ ଓ ତାଙ୍କ ସ୍ୱାମୀ ନୀଳମଣି ଗୁରୁ। ନୀଳମଣିଙ୍କ ବୟସ 75 ବର୍ଷ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ବୟସ 60 ଅତିକ୍ରାନ୍ତ ହୋଇସାରିଛି। ଏଭଳି ବୟସରେ ଘରେ ବିଶ୍ରାମ ନେବାର ସୌଭାଗ୍ୟ ତାଙ୍କୁ ଜୁଟିନି। ଆର୍ଥିକ ସଙ୍କଟ ସାଙ୍ଗକୁ ପୁଅ ଓ ଝିଅ ଉଭୟ ଦିବ୍ୟାଙ୍ଗ। ଭେଣ୍ଡିଆ ପୁଅ ଝିଅଙ୍କ ପ୍ରତିପାଳନ ଦାୟିତ୍ୱ ରହିଛି ପ୍ରେମଲତା ଓ ନୀଳମଣିଙ୍କ କାନ୍ଧରେ। ସେଇଥିପାଇଁ ସକାଳ ହେବା ମାତ୍ରେ ପରିବାରର ଖାଦ୍ୟ ଓ ଖର୍ଚ୍ଚ ପାଇଁ ସେମାନଙ୍କୁ ଘରୁ ଗୋଡ଼ ବାହାର କରିବାକୁ ହେଉଛି। ହାତ ଗୋଡ଼ ଚାଲିବା ଯାଏଁ ଏଭଳି ସଂଘର୍ଷ ଅବ୍ୟାହତ ରହିବ ବୋଲି ନୀଳମଣି କହିଥିବା ବେଳେ ଯୋଗ୍ୟତା ସତ୍ତ୍ୱେ ଭତ୍ତା ମିଳିନଥିବାରୁ ଦୁଃଖ ବ୍ୟକ୍ତ କରିଛନ୍ତି ପ୍ରେମଲତା। ପାଖାପାଖି ହେଲାଣି ଆଜ୍ଞା, ଗୋଟେ ମୋର ଗୁଙ୍ଗା ପୁଅ, ଗୋଟେ ଝିଅ, ଆଉ ଏମିତି ଦୁଃଖ କଷ୍ଟ କରିକିରି ମାନେ ଚୁଡ଼ି ଫୁଡ଼ି ଧରିକିରି ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ପ୍ରେମନା ନେଇକି ଭଲ ପାଆନ୍ତି, ଆଉ ମୁଁ ଚୁଡ଼ି ଫୁଡ଼ି ଧରିକିରି ଆଜ୍ଞା ଗାଡ଼ି ନିଜେ ଚଲେଇକିରି ବାସ ପରିଣତ ହେଉଛି, ଖୁସି ଖାସି ବହୁତ ଅଛି। କାହାକୁ ମୁଁ ମଗା ଲଗାଇଦେଲେ ହାତ ପଟେ ଗୋଡ଼ ଛୁଆ ପାଇଁ ଧାର ଉଦ୍ଧାର କର, କେଉଁଠି ମୋର ନାହିଁ କିଛି, କୌଣସି କିଛି କରିବାର ନାହିଁ। ଆଗେ ଗାଁ ବେପାର କରେ ମୁଁ ଟୋକେଇ ମୁଣ୍ଡେଇକିନି ଆଜ୍ଞା, ହଁ ଭୁବନ ଆମ 41 ମହୁଲପାଳ ଆଉ ନୀଳଗଣ୍ଡପୁର ଆଉ ଯାଇକିନି ବେପାର କରିକିନି ଚାଲିକିନି ମୁଁ ଆସେ, ଆସିକିନି କୁଟୁମ ପୋଷେ ଆଜ୍ଞା। ମୁଁ ଗୁଙ୍ଗା ପୁଅଟିଏ, ଗୁଙ୍ଗା ଝିଅଟିଏ, ଗାଁ ଗାଁ ଲୋକମାନେ ମୋତେ ନାନୀ ପ୍ରେମ ନାନୀ ଆସିଲା ବୋଲି ସମସ୍ତେ ମୋତେ ଭଲ ପାଆନ୍ତି। ଆଜି 60 ହେଲା ମୋତେ ଭତ୍ତା ଦେଲା ନାହିଁ, ମାଗିବି ଖାଉନୁ, ଆମର ସେଇ ବେପାରଟି କରିକିନି ଆଜ୍ଞା ସେଇଥିରେ ସେଥିରେ ହାତ ଗୋଡ଼ ଚାଲୁଛି, ସେଥିରେ ଖାଉଛୁ ଚଳୁଛୁ ଆଉ। ପୂର୍ବରୁ ଏହି ଦମ୍ପତି ମୁଣ୍ଡରେ ମନୋହରୀ ସାମଗ୍ରୀର ବୋଝ ମୁଣ୍ଡାଇ ଗାଁକୁ ଗାଁ ବୁଲୁଥିଲେ, ପରେ ପୁରୁଣା ଏକ ଡାଲା ଅଟୋ କିଣି ସେଥିରେ କରୁଛନ୍ତି ବ୍ୟବସାୟ। ଶଙ୍ଖା, ଚୁଡ଼ି, ସିନ୍ଦୁର, ଟିକିଲି, ମାଳି, ପାଉଁଜି ଓ ରବର ବ୍ୟାଣ୍ଡ ଯାଏ ନାନା ପ୍ରକାରର ଦ୍ରବ୍ୟ ଅଟୋରେ ନେଇ କରୁଛନ୍ତି ବୁଲା ବେପାର। କାହା ଆଗରେ ଦୁଃଖ କହି ଅନୁକମ୍ପା ଅନୁଦାନ ମାଗିବା ଅପେକ୍ଷା ମେହନତ କରିବାର ଭାଷା ଶିଖିଛନ୍ତି ଏହି ଦମ୍ପତି। ପ୍ରେମଲତାଙ୍କ ସୁନ୍ଦର ବ୍ୟବହାରରେ ବାନ୍ଧି ହୋଇଛନ୍ତି ଗାଁର ଝିଅ ବୋହୂ। ଆଖପାଖରେ ବଡ଼ ଦୋକାନ ଥିଲେ ବି ପ୍ରେମନାନୀଙ୍କ ଅଟୋରିକ୍ସାର ଅପେକ୍ଷାରେ ଥାନ୍ତି ଗ୍ରାହକ। ସ୍ଥାନୀୟ ବାସିନ୍ଦା କହନ୍ତି ପ୍ରହରାଜପୁରରୁ ଆସୁଥିବା ଏହି ଦମ୍ପତିଙ୍କ ଜମିବାଡ଼ି ନାହିଁ, ଘରେ 2 ପୁଅ ଝିଅ ଦିବ୍ୟାଙ୍ଗ, ଖଟିଲେ ଯୋଗାଡ଼ କରନ୍ତି ଖାଦ୍ୟ। ଏଭଳି ସ୍ଥିତିରେ ସରକାରୀ ସହାୟତା ମିଳିଲେ ସୁଗମ ହୋଇପାରନ୍ତା ସେମାନଙ୍କ ଜୀବିକା। ପ୍ରେମନାନୀ ଏତେ ବଢ଼ିଆ ଲୋକ, ଏତେ ସୁନ୍ଦର ବ୍ୟବହାର ତାର, ଯାହାଦ୍ୱାରା କି ସବୁ ଝିଅ ବୋହୂମାନେ ତାକୁ ବହୁତ ଭଲ ପାଆନ୍ତି, ସିଏ ମଧ୍ୟ ସମସ୍ତଙ୍କୁ ବହୁତ ଭଲ ପାଏ। ଏତେ ଏତେ ବଡ଼ ବଡ଼ ଦୋକାନ ଥାଇ ମଧ୍ୟ ଆଉ ହେଲେ ସେଇ ପ୍ରେମନାନୀର ସେ ଭଲ ପାଇବା ଯୋଗୁଁରୁ ତାର ସବୁ ଜିନିଷ ଗୁଡ଼ିକ ଝିଅ ବୋହୂମାନେ ଶ୍ରଦ୍ଧାର ସହିତ ତା'ଠାରୁ କିଣନ୍ତି। ଆଗୁଢ଼ା ବୁଢ଼ି ବେପାର ବଣିଜ କରୁଛନ୍ତି, ସେ ହେଉଛି ଆଉ ବିଲବାଡ଼ି ତ ଏମିତି ନାହିଁ, ଆଉ ସେ ବେପାର ବଣିଜ କରି ଚଳୁଛନ୍ତି। ଆଉ ତାଙ୍କର ତ ଝଡ଼ା ଝାଡ଼ି ପୁଅ ଝିଅ ଦୁଇଟି, ଆଉ ଆଜିକାଲି ସମାଜରେ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ତାପରେ ଇଏ ଯେଉଁ ଯୁବ ସମାଜ, ତାଙ୍କଠୁ କିଛି ଶିଖନ୍ତୁ। ପରିଣତ ବୟସରେ ଉପନୀତ ଏହି ଦମ୍ପତି ଶାରୀରିକ ଶ୍ରମ ଆଧାରିତ ଆୟରେ ପରିବାର ପ୍ରତିପୋଷଣ କରି ବେରୋଜଗାର ଯୁବକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।